ପୋଷ୍ଟ ଅଫିସ ଗାଇଡ ପାର୍ଟ ଟୁ ଟାକୁ ଆମେ ଦେଖିବା ଆଜି। ମୁଁ ମାନେ ସର୍ଟରେ ସବୁ ଜିନିଷ କହିବି, ଗୋଟେ ନୂଆ ଆପ୍ରୋଚ୍ ନେଉଛି, ଦେଖିବେ ଟ୍ରାଏ କରିବି ଯଦି ଭଲ ଲାଗିଲା ମାନେ ଏଇଟା ମନେ ରଖିପାରିବେ ଇଜିରେ। ମୁଁ ନୋଟ୍ସ ବନେଇଛି, ସେ ନୋଟ୍ସରେ ଆପଣଙ୍କୁ ସେୟାର କରିବି, ଭିଡ଼ିଓରେ ଡିସ୍କ୍ରିପ୍ସନ୍ ଦେଇଦେବି PDFଟା। ପୋଷ୍ଟ ଅଫିସ ଗାଇଡ ପାର୍ଟ ଟୁର ପାର୍ଟ ଟୁ ଫରେନ୍ ପୋଷ୍ଟ ରେଗୁଲେସନ 1986 ଏଡିସନ ରୁଲ୍ସ ଆଣ୍ଡ ରେଗୁଲେସନ ରିଲେଟେଡ୍ ଟୁ ଫରେନ୍ ପୋଷ୍ଟ ଫର ଗାଇଡାନ୍ସ ଅଫ୍ କଷ୍ଟମର। ଏଥିରେ କ'ଣ କ'ଣ ଅଛି, ଫରେନ୍ ପୋଷ୍ଟ ଉପରେ ଏଇଟା ପାଠ ଦିଆହେଇଛି ଆମର ପୋଷ୍ଟ ଅଫିସ ଗାଇଡ ପାର୍ଟ ଟୁରେ। ଗାଇଡ ଆଣ୍ଡ ଆମେଣ୍ଡମେଣ୍ଟ ଆର୍ ଇସ୍ୟୁଡ୍ ବାଇ ଡାଇରେକ୍ଟର ଜେନେରାଲ ଅଫ୍ ପୋଷ୍ଟାଲ ସର୍ଭିସ DGPS। ପୋଷ୍ଟ ଅଫିସ ଗାଇଡ ପାର୍ଟ ଟୁ କନ୍ସିଷ୍ଟ ଅଫ୍ 11 ସେକ୍ସନ୍ସ ଆଣ୍ଡ 202 କ୍ଲଜେସ୍। ମନେ ରଖିବେ ଏଇଟା 11 ସେକ୍ସନ୍ ଅଛି, 11 ସେକ୍ସନ୍ ଆଉ 202 କ୍ଲଜ୍ ଅଛି। ଓକେ, ଅଲ୍ ଦି କ୍ଲଜେସ୍ ଇନ୍ ଦିସ୍ ଗାଇଡ ଆର୍ ବେସ୍ଡ ଅନ୍ ଦି ଆଇପିଓ ଆକ୍ଟ 1898, ଇଣ୍ଡିଆନ୍ ପୋଷ୍ଟ ଅଫିସ ଆକ୍ଟ 1898 ଆଣ୍ଡ ଆଇପିଓ ରୁଲ୍ସ, ଇଣ୍ଡିଆନ୍ ପୋଷ୍ଟ ଅଫିସ ରୁଲ୍ସ 1933। ହେଲା, ଏସବୁ ବେସ୍ଡକୁ କରିକି କରାଯାଇଛି। ଯେତିକି ଫାଷ୍ଟ କ୍ଲଜ୍ ରହୁଛି ଜେନେରାଲ କ୍ଲଜ୍ ସେକ୍ସନ୍ 1, 11 ସେକ୍ସନ୍ ଫାଷ୍ଟ ସେକ୍ସନ୍ ହେଉଛି କ୍ଲଜ୍, ଟୋଟାଲ କ୍ଲଜ୍ ହେଉଛି 202। ସେ 202 କ୍ଲଜ୍ 11 ସେକ୍ସନ୍ରେ ଡିଭାଇଡ୍ ହେଇକି ଅଛି। ହେଲା, ଯେମିତି ସେକ୍ସନ୍ 1 ରହିଲା ଆମର ଫାଷ୍ଟଟା କ୍ଲଜ୍, 1 କ୍ଲଜ୍ ନମ୍ବର 1-5 ରହିଲା ସେକ୍ସନ୍ 1ରେ, ଯେଉଁଟାକି ଜେନେରାଲ। ହେଲା, ତାପରେ ଲେଟର ପୋଷ୍ଟ ପଢ଼ିବା ଆମେ, କ୍ଲାସେସ୍ ଅଫ୍ ଲେଟର ପୋଷ୍ଟ କ'ଣ କ'ଣ କ୍ଲାସେସ୍ ଅଛି, ସ୍ପେଶିଆଲ ସର୍ଭିସେସ୍ ଇନ୍ ଲେଟର ପୋଷ୍ଟ, ପାର୍ସଲ ପୋଷ୍ଟ, ମନି ଅର୍ଡର। ହେଲା, ତାପରେ ସେକ୍ସନ୍ 7 ଯେଉଁ ଅଛି ତାର ଯେତିକି ଥିଲା ସେଇଟା ଡିଲିଟ୍ ହେଇଯାଇଛି। ସେକ୍ସନ୍ 8 ଅଛି, ସେକ୍ସନ୍ 8 ଆମେ ଦେଖିବା 174-178 VPCOT ସର୍ଭିସ, 179-187 କଷ୍ଟମ୍ସ କଣ୍ଟ୍ରୋଲ, 188-199 ଅଛି ପ୍ରୋହିବିସନ୍ସ ଆଣ୍ଡ ରେଷ୍ଟ୍ରିକ୍ସନ୍ସ, 200-202 3 କ୍ଲଜ୍ ଅଛି ଇନକ୍ୱାରୀ ଆଣ୍ଡ କମ୍ପ୍ଲେନ୍ସ। ତେଣୁ ଜି ଫର୍ ଜେନେରାଲ, ଜେନେରାଲରେ ଆମର ଆସିଲା କ୍ଲଜ୍ ନମ୍ବର 1-5 ସେଇଟା ଦେଖିବା। ତାପରେ ଏଲ୍ରେ ହେଉଛି ଲେଟର ପୋଷ୍ଟ, ତାପରେ ସି, ଏମିତି ସବୁ ମନେ ରଖିବା ପାଇଁ କ'ଣ କ୍ଲଜେସ୍ ସେକ୍ସନ୍କୁ ମନେ ରଖିବା ପାଇଁ ମନେ ରଖିପାରିବେ ଆପଣ। ଗୋଲ୍ଡ ଲୋନ୍ କ୍ଲିୟରାନ୍ସ SPM ଭେରିଫାଏ କଷ୍ଟମାଇଜ୍ ପର୍ସନାଲ୍ ଆଇଡେଣ୍ଟି, ଗୋଲ୍ଡ ଲୋନ୍ କ୍ଲିୟରାନ୍ସ SPM ଭେରିଫାଏ ପର୍ସନାଲ୍ ଆଇଡେଣ୍ଟି, SPM ଭେରିଫାଏ କଷ୍ଟମାଇଜ୍, ସି ଫର୍ କଷ୍ଟମାଇଜ୍ ପର୍ସନାଲ୍ ଇନକ୍ୱାରୀ। ହେଲା, ଇରେ ହେଲା ଇନକ୍ୱାରୀରେ ଇନକ୍ୱାରୀ ଆଣ୍ଡ କମ୍ପ୍ଲେନ୍ସ, ପି ଯେଉଁ ପର୍ସନାଲ୍ କହିଲି, ପିର ହେଉଛି ପ୍ରୋହିବିସନ୍ସ ଆଣ୍ଡ ରେଷ୍ଟ୍ରିକ୍ସନ୍ ସେକ୍ସନ୍ 10 ଅଛି। ତାହେଲେ ଆମେ ଏଇଟା ଧୀରେ ଧୀରେ ପଢ଼ିକି ଗଲେ ଆପଣ ମନେ ରଖିପାରିବେ। ସେକ୍ସନ୍ 1 କ'ଣ ଅଛି, ଡେଫିନେସନ୍ ଅଫ୍ ଫରେନ୍ ପୋଷ୍ଟ, ଫରେନ୍ ପୋଷ୍ଟ ଆମେ କାହାକୁ କହିବା, କାଟାଗୋରିଜ୍ ଅଫ୍ ଫରେନ୍ ପୋଷ୍ଟ ଆର୍ଟିକଲ୍ସ, ୟୁନିଭର୍ସାଲ୍ ପୋଷ୍ଟାଲ ୟୁନିଅନ୍, କଣ୍ଟ୍ରିଜ୍ ଇନ୍ ୟୁନିଭର୍ସାଲ୍ ପୋଷ୍ଟାଲ ୟୁନିଅନ୍ କେତେଜଣ କଣ୍ଟ୍ରି ଅଛନ୍ତି, ଏସିଆନ୍ ପାସିଫିକ୍ ପୋଷ୍ଟାଲ ୟୁନିଅନ୍ ସେଇଟା ଦେଖିବା, ଜେନେରାଲ ଆପ୍ଲିକେବିଲିଟି ଅଫ୍ ଦି ଇନଲ୍ୟାଣ୍ଡ ରେଗୁଲେସନ୍। ହେଲା, ତେଣୁ ମୁଁ ଆପଣଙ୍କୁ ସବୁ କ୍ଲଜ୍କୁ ଇଜିରେ ବୁଝେଇଦେବି, ଚେଷ୍ଟା କରିବି ବୁଝିବା ପାଇଁ। ଡେଫିନେସନ୍ ଆଜ୍ ପର୍ କ୍ଲଜ୍ 93 ଅଫ୍ ପୋଷ୍ଟ ଅଫିସ ଗାଇଡ 1, ପୋଷ୍ଟାଲ ସର୍ଭିସେସ୍ ହୁଜ୍ ଡୁ ନଟ୍ କମ୍ ୱିଥ୍ ଦ ଡେଫିନେସନ୍ ଅଫ୍ ଇନଲ୍ୟାଣ୍ଡ ପୋଷ୍ଟ ଇଜ୍ ଡିଫାଇଣ୍ଡ ଆଜ୍ ଫରେନ୍ ପୋଷ୍ଟ। ପୋଷ୍ଟ ଅଫିସ ଗାଇଡ ପାର୍ଟ 1 ସମସ୍ତେ ପଢ଼ିଛନ୍ତି, ପୋଷ୍ଟ ଅଫିସ ଗାଇଡ ପାର୍ଟ 1 ର କ୍ଲଜ୍ ନମ୍ବର ଆମର 93 ଡେଫିନେସନ୍ ଆର ଦିଆଯାଇଛି, ଯେଉଁଟାକି ଆମର ପ୍ରଥମେ ଜାଣିଛେ ଇନଲ୍ୟାଣ୍ଡ ପୋଷ୍ଟ ଫରେନ୍ ପୋଷ୍ଟ। ଇନଲ୍ୟାଣ୍ଡ ପୋଷ୍ଟ ମାନେ ୱିଦିନ୍ ଇଣ୍ଡିଆ ଯେଉଁ ଆର୍ଟିକଲ ସବୁ ଆମର ପୋଷ୍ଟ ହେଉଛି, ୱିଦିନ୍ ଇଣ୍ଡିଆ ଯେଉଁଟା ଡେଲିଭର ହେଉଛି କି ପୋଷ୍ଟ କରାହେଉଛି, ସେ ସବୁତକ ଯିଏ ହେଉଛି ଆମର ଇନଲ୍ୟାଣ୍ଡ ପୋଷ୍ଟ। ହେଲା, ଯେଉଁଟାକି ଇନଲ୍ୟାଣ୍ଡ ପୋଷ୍ଟରେ ଯାଉନି ଯେଉଁ ପୋଷ୍ଟାଲ ସର୍ଭିସେସ୍ଟା ସେଇଟା କହୁଛି ଫରେନ୍ ପୋଷ୍ଟ। ତାହେଲେ ପୋଷ୍ଟ ଅଫିସ ଗାଇଡ ପାର୍ଟ ଟୁ କଭର୍ସ ବୋଥ୍ ଆଉଟୱାର୍ଡ ଆଣ୍ଡ ଇନୱାର୍ଡ ଫରେନ୍ ଆର୍ଟିକଲ। ଯେଉଁ ପୋଷ୍ଟ ଅଫିସ ଗାଇଡ ପାର୍ଟ ଟୁରେ ଆମେ ପଢ଼ୁଛେ ଫରେନ୍ ପୋଷ୍ଟ ରେଗୁଲେସନ୍, ସେ ଫରେନ୍ ପୋଷ୍ଟର ଇନୱାର୍ଡ ଆଉ ଆଉଟୱାର୍ଡ ବୋଥ୍ ଏଥିରେ ଲେଖାହେଇଛି। ହେଲା, ତେଣୁ ଦୁଇଟା କାଟାଗୋରି ଅଛି, ଲେଟର ପୋଷ୍ଟ ଆଉ ପାର୍ସଲ ପୋଷ୍ଟ। ଆମେ ଦେଖିବା ଡେଫିନେସନ୍ ଅଫ୍ ଫରେନ୍ ପୋଷ୍ଟ। ଫରେନ୍ ପୋଷ୍ଟ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା, କେତେବେଳେ କ'ଣ ଇଣ୍ଟ୍ରୋଡ୍ୟୁସ୍ ହେଲା, ପ୍ରଥମେ ଆମର ଗୋଟେ ୟୁନିଭର୍ସାଲ ପୋଷ୍ଟାଲ ୟୁନିଅନ୍ କରାଗଲା। ୟୁନିଭର୍ସାଲ ପୋଷ୍ଟାଲ ୟୁନିଅନ୍ କ'ଣ କରାଗଲା, ତାର UPU କରାଗଲା। ହେଲା, ୟୁନିଭର୍ସାଲ ପୋଷ୍ଟାଲ ୟୁନିଅନ୍ UPU, ଏଇଟା କ'ଣ, ଏଇଟା ହେଉଛି ସେକେଣ୍ଡ ଓଲ୍ଡେଷ୍ଟ ଇଣ୍ଟରନ୍ୟାସନାଲ ୟୁନିଅନ୍, ମାନେ ସାରା ବହୁତ ଗୁଡ଼ିଏ କଣ୍ଟ୍ରି ଏଥିରେ ଅଛନ୍ତି, ସାରା ଇଣ୍ଟରନ୍ୟାସନାଲ ସବୁ ଦେଶ ବିଦେଶର ସବୁ କଣ୍ଟ୍ରି, ଏଇଟା ହେଉଛି ସେକେଣ୍ଡ ଓଲ୍ଡେଷ୍ଟ। ଆର ଓଲ୍ଡ ଏମ୍ ହେଉଛି ଜେନେରାଲ ପୋଷ୍ଟାଲ ୟୁନିଅନ୍ GPU। ହେଲା, ମନେ ରଖିଲେ UPU ପ୍ରଥମ ୟୁନିଭର୍ସାଲ ପୋଷ୍ଟାଲ ୟୁନିଅନ୍। ତାପରେ ପୋଷ୍ଟ ଅଫିସ ଗାଇଡ ପାର୍ଟ ଟୁରେ କେତେଟା ସେକ୍ସନ୍ ଅଛି, 11 ସେକ୍ସନ୍ ଅଛି, 11 ସେକ୍ସନ୍ରେ 202 କ୍ଲଜ୍ ଅଛି।
সেকশন এইটে কিছু ক্লজ না, সেকশন সেভেন সরি সেকশন সেভেন কিছু ক্লজ না, সেটা ডিলিট করা হয়েছে। তেমন পোস্ট অফিস গাইড পার্ট টু রে বোথ ইনওয়ার্ড আউ আউটওয়ার্ড ফরেন আর্টিকল বিষয়ে পড়িপার, ডেফিনেসন জাঁলে ফরেন পোস্টর যেটা কি মানে পোস্টাল সর্ভিসেস হচ্ছে ডজ নট কম অন্ডর উইথ দ ডেফিনেসন অফ ইংল্যান্ড পোস্ট, যেটা কি ইংল্যান্ড পোস্টর ডেফিনেসন আসুনি সেটা কুয়া হচ্ছে ফরেন পোস্ট। হ্যাঁ, তাহলে ইউনিভার্সাল পোস্টাল ইউনিয়ন হচ্ছে সেকেন্ড ইন্টারন্যাশনাল ইউনিয়ন, আর ওল্ড নাম লা জিপিইউ জেনারেল পোস্টাল ইউনিয়ন। কেবে ফাউন্ড করা হয়েছে? অক্টোবর 9, 1874 মশায় এটা ফাউন্ড করা হয়েছে, ইন 1874 অক্টোবর 9, 1874 ইন বর্ন সুইজারল্যান্ড বাই ট্রিটি অফ বর্ন, ট্রিটি অফ বর্ন। ওকে, এভরি ইয়র